ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ନିଜ ନିଜ ଜିଲ୍ଲା କୃଷି ଅଫିସ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଯେଉଁମାନେ ବି 10+2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ବେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର 30 ଜିଲ୍ଲା ପାଇଁ ବର୍ତ୍ତମାନ ଆପଣଙ୍କର ଫର୍ମ ପଡ଼ୁଛି। କେମିତି ଆବେଦନ କରିପାରିବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଏବଂ କେଉଁ ଜିଲ୍ଲାରେ ଆପଣଙ୍କର କେତେ ପୋଷ୍ଟ ଅଛି ଆପଣମାନେ ଏ ଭିଡ଼ିଓ ଦେଖିଲେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ ମାର୍କ ଅନୁସାରେ, ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିଛି, ଏବଂ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଯେଉଁମାନେ ବି ନିଜ ନିଜ ଜିଲ୍ଲା କୃଷି ଅଫିସ୍ ତରଫରୁ ନିଯୁକ୍ତି ପାଇବାପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଇପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରେସିଡେଣ୍ଟ ନକର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଓଡ଼ିଶା ଆଗ୍ରିକଲଚର୍ ଡିପାର୍ଟମେଣ୍ଟ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଏହାର ଦରମା କେତେ ରହୁଛି ଦେଖିବା ଦେବେ, 20,000 ରୁ 25,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏବଂ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିବା ଦେବେ, ଏଠି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଡାଟା ଏଣ୍ଟ୍ରି ଅପରେଟର୍ ବା DEO ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏବଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ ଟୋଟାଲ 7,000 ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆସିଅଛି। ଦେଖନ୍ତୁ ଏହାର ଜସ୍ମା ଜବ୍ ପୋଷ୍ଟିଂ ରହିବ, ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜସ୍ମା ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ କେଉଁ ପଦବୀରେ ଆପଣଙ୍କ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ କହିଦେବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ସବୁ ଜିଲ୍ଲା ପାଇଁ ଆପଣଙ୍କର ନିଯୁକ୍ତି ଆସିଅଛି। ଏହାର କ୍ୱାଲିଫିକେସନ୍ଗତ ଯୋଗ୍ୟତା କ'ଣ ରହିଛି, ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ 10+2 ଏବଂ +3 ପାସ୍। ଯେଉଁମାନେ ବି 10+2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବେଲେ ଏକ ପ୍ରଣ ଆବେଦନ କରିପାରିବେ। ଦେଖନ୍ତୁ କେଉଁ ପଦବୀରେ ଆପଣ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର ଦେଖିବା ଥିବେ, ଡାଟା ଏଣ୍ଟ୍ରି ଅପରେଟର୍ ବା DEO ପଦବୀରେ 10+2 ପାସ୍ କରିଛନ୍ତି ଆବେଦନ କରିପାରିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ ବା CEO ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ, ଆକାଉଣ୍ଟାଣ୍ଟ ପଦବୀରେ 10+2 ପାସ୍ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବେଲେ ଏକ ପ୍ରଣ ଆବେଦନ କରିପାରିବେ, ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି ବେଲେ ଏକ ପ୍ରଣ ଆବେଦନ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଦେଖନ୍ତୁ, ଏଥିରେ ଆପଣଙ୍କ ଜେନେରାଲ OBC ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ, ଏବଂ SC ST ମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବି। ଏବଂ ଏହାର ଏଜ୍ ଲିମିଟ୍ ବୟସୀମା କ'ଣ ରହୁଛି, ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 55 ବର୍ଷ ରହୁଛି, 18 ବର୍ଷରୁ 55 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ଏଥିରେ ଆପଣଙ୍କର ରହୁଛି। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି, OBC 3 ବର୍ଷ, SC ST 5 ବର୍ଷ, PWD 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଦେଖନ୍ତୁ ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀରେ ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 50 ବର୍ଷ ରହୁଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପଦବୀରେ 21 ବର୍ଷରୁ 55 ବର୍ଷ ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ ବା CEO ପଦବୀରେ ମିନିମମ୍ 21ରୁ ମ୍ୟାକ୍ସିମମ୍ 45 ବର୍ଷ ରହୁଛି, ଏବଂ ଡାଟା ଏଣ୍ଟ୍ରି ଅପରେଟର୍ ବା DEO ପଦବୀରେ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଏଥିରେ ଆପଣଙ୍କର ରହୁଛି। ଏବଂ ଏହାର ଦରମା ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବା CEO ପାଇଁ ଆପଣଙ୍କର 25,000 ଦରମା ରହୁଛି, ଆକାଉଣ୍ଟାଣ୍ଟ ପାଇଁ 10,000 ଦରମା ରହୁଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 20,000 ଦରମା ରହୁଛି, ଏବଂ ଡାଟା ଏଣ୍ଟ୍ରି ଅପରେଟର୍ ପାଇଁ ଆପଣଙ୍କ 13,300 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବି। ଏବଂ ଏହାର ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିଛି। କେଉଁଠି ଇଣ୍ଟରଭ୍ୟୁ ହେବ, କେବେ ହେବ ଇଣ୍ଟରଭ୍ୟୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏବଂ ଇଣ୍ଟରଭ୍ୟୁ ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଗୋଟିଏ 180 ପ୍ରୁଫ୍ ଆପଣଙ୍କୁ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ 180 ପ୍ରୁଫ୍ ଆପଣଙ୍କୁ ଲାଗିବ, ଏବଂ ଗୋଟିଏ ରିସେଣ୍ଟ ପେପର୍ ସାଇଜ୍ କଲର୍ ଫଟୋ ଥିରେ ଆପଣଙ୍କର ଲାଗିବ, ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ, 10ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଥିରେ ଆପଣଙ୍କର ଲାଗିବ, ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ସେ ବିଷୟରେ ବି ଜାଣିବା। ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 234 ପୋଷ୍ଟ ଭ୍ୟାକେନ୍ସି ରହୁଛି,
ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 373 ପୋଷ୍ଟ ଭାକେନ୍ସି ରହିଛି, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 266 ପୋଷ୍ଟ ଭାକେନ୍ସି ରହିଛି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 266 ପୋଷ୍ଟ ଭାକେନ୍ସି ରହିଛି, ବଲାଙ୍ଗୀର ପାଇଁ 332 ପୋଷ୍ଟ ଭାକେନ୍ସି ରହିଛି, ବୌଦ୍ଧ ପାଇଁ 73 ପୋଷ୍ଟ ଭାକେନ୍ସି ରହିଛି, କଟକ ପାଇଁ 388 ପୋଷ୍ଟ ଭାକେନ୍ସି ରହିଛି, ଢେଙ୍କାନାଳ ପାଇଁ ଆପଣଙ୍କର 221 ପୋଷ୍ଟ ଭାକେନ୍ସି ରହିଛି, ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ 74 ପୋଷ୍ଟ ଭାକେନ୍ସି ରହିଛି, ଗଜପତି ଡିଷ୍ଟ୍ରିକ୍ଟ ପାଇଁ 157 ପୋଷ୍ଟ ଭାକେନ୍ସି ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 526 ପୋଷ୍ଟ ଭାକେନ୍ସି ରହିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ 207 ପୋଷ୍ଟ ଭାକେନ୍ସି ରହିଛି, ଯାଜପୁର ପାଇଁ 322 ପୋଷ୍ଟ ଭାକେନ୍ସି ରହିଛି, ଝାରସୁଗୁଡ଼ା ପାଇଁ ଦେଖନ୍ତୁ 84 ପୋଷ୍ଟ ଭାକେନ୍ସି ରହିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 324 ପୋଷ୍ଟ ଭାକେନ୍ସି ରହିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 184 ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ଆସିଅଛି, ଏବଂ କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର ଦେଖନ୍ତୁ 259 ପୋଷ୍ଟ ଭାକେନ୍ସି ରହିଛି, କେଉଁଝର ପାଇଁ 311 ପୋଷ୍ଟ ଭାକେନ୍ସି ରହିଛି, ଖୋର୍ଦ୍ଧା ପାଇଁ 201 ପୋଷ୍ଟ ଭାକେନ୍ସି ରହିଛି, କୋରାପୁଟ ପାଇଁ 255 ପୋଷ୍ଟ ଭାକେନ୍ସି ରହିଛି, ମାଲକାନଗିରି ପାଇଁ 119 ପୋଷ୍ଟ ଭାକେନ୍ସି ରହିଛି, ମୟୂରଭଞ୍ଜ ପାଇଁ 431 ପୋଷ୍ଟ ଭାକେନ୍ସି ରହିଛି, ନବରଙ୍ଗପୁର ପାଇଁ 200 ପୋଷ୍ଟ ଭାକେନ୍ସି ରହିଛି, ନୟାଗଡ଼ ପାଇଁ 203 ପୋଷ୍ଟ ଭାକେନ୍ସି ରହିଛି, ନୂଆପଡ଼ା ପାଇଁ 137 ପୋଷ୍ଟ ଭାକେନ୍ସି ରହିଛି, ପୁରୀ ପାଇଁ 280 ପୋଷ୍ଟ ଭାକେନ୍ସି ରହିଛି, ରାୟଗଡ଼ା ପାଇଁ 194 ପୋଷ୍ଟ ଭାକେନ୍ସି ରହିଛି, ଏବଂ ସୁବର୍ଣ୍ଣପୁର ପାଇଁ 116 ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି, ଏବଂ ଦେଖନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ 297 ପୋଷ୍ଟ ଭାକେନ୍ସି ରହିଛି, ଏବଂ ସମ୍ବଲପୁର ପାଇଁ 148 ପୋଷ୍ଟ ପାଇଁ ଆପଣଙ୍କର 23ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି, ଏବଂ ଦେଖନ୍ତୁ ଏଇଟା ଆପଣଙ୍କ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭାକେନ୍ସି ରହିଛି, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ ଆମ ଓଡ଼ିଶାର ସବୁ ଜିଲ୍ଲାରେ ଏହାର ଆପଣଙ୍କର ଜଳସମାଜ ପୋଷ୍ଟିଂ ରହିବ, ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି କେମିତି ଆବେଦନ କରିପାରିବି, ଆପ୍ଲାଏ ମୋଡ଼ କ'ଣ ରହୁଛି, ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ, କେଉଁ ପୋଷ୍ଟ ପାଇଁ, ଡାଟା ଏଣ୍ଟ୍ରି ଅପରେଟର୍ ବା DO ପାଇଁ ଆପଣଙ୍କର ଅନଲାଇନ୍ରେ ଆବେଦନ କରିପାରିବେ, ନିଜ ମୋବାଇଲ୍ରେ ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ଏବଂ ଯେଉଁମାନେ ବି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର୍ ବା CEO ଆକାଉଣ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ପଦବୀକୁ ଅଫ୍ଲାଇନ୍ ମାଧ୍ୟମରେ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ ଏହା ହେଉଛି ଆପଣଙ୍କର ସେ ଅଫିସିଆଲ୍ ନୋଟିସ୍ ଦେଖିପାରିବେ, ଏଥିରେ ଆପଣଙ୍କର CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର୍ ପାଇଁ ଭ୍ୟାକେନ୍ସି ରହିଛି, ଆକାଉଣ୍ଟାଣ୍ଟ ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ପାଇଁ ତାପରେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଗ୍ରାଜୁଏସନ୍ କରିଛନ୍ତି, ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ଆବେଦନ କରିପାରିବେ, ଆକାଉଣ୍ଟାଣ୍ଟ ପାଇଁ ପ୍ଲସ୍ ଟୁ ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ ସାଇନ୍ସ କମର୍ସ ବ୍ଲାକ୍ ଆପଣ ଆବେଦନ କରିପାରିବେ, 10,000 ଦରମା ପାଇପାରିବେ, ଏବଂ ଆସିଷ୍ଟାଣ୍ଟ ପଦବୀରେ ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବ୍ଲାକ୍ ଆପଣ ଆବେଦନ କରିପାରିବେ, 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ, ଏବଂ ଦେଖନ୍ତୁ ଏଜ୍ ଲିମିଟ୍ ବିଷୟରେ ଦେଖନ୍ତୁ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଦେଖିପାରିବେ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 55 ବର୍ଷ ମଧ୍ୟରେ ହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କେତେ ଏଜ୍ ଲିମିଟ୍ ରହୁଛି, ଏଥିରେ ଆପଣଙ୍କର ମ୍ୟାନ୍ସର୍ ରହୁଛି, କିମ୍ବା ଦେଖନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ଦେଖନ୍ତୁ କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କର ସିଲେକ୍ସନ୍ ରହିଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର ସେ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କର ସେ ବାୟୋଡାଟା ଫର୍ମ, ଦେଖନ୍ତୁ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ ରୂପେ ଦେଇଦେଇଛି, ଦେଖନ୍ତୁ ଏ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଫିଲ୍ଅପ୍ କରିପାରିବେ, ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ନେମ୍ ଅଫ୍ ଦ ପୋଷ୍ଟ ଆପଣ ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପୋଷ୍ଟର ନେମ୍ ଲେଖିବେ, ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍ ଦେଖନ୍ତୁ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଏବଂ ଫାଦର୍ସ କିମ୍ବା ହଜବ୍ୟାଣ୍ଡ ନେମ୍ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍ ଲେଖିବେ, କେଉଁ କାଷ୍ଟ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ, ସେକ୍ସ ମେଲ୍ କି ଫିମେଲ୍ ଆପଣ ଲେଖିବେ, ମେରିଟ୍ ଷ୍ଟାଟସ୍ ସେଥିରେ ଆପଣଙ୍କର ମେରିଟ୍ ଅନୁଯାୟୀ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, ତାପରେ କିନ୍ତୁ ଗୋଟେ ଭେରିଡ଼ ମେଲ୍ ଆଇ ଡି ଗୋଟେ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, ପର୍ସନାଲ ପୋଷ୍ଟାଲ ଆଡ୍ରେସ୍ ଆପଣ ଲେଖିବେ, ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ, 10ଥର ପ୍ଲସ୍ ଟୁର ଦେଖନ୍ତୁ ଗ୍ରାଜୁଏସନ୍ର ଏଥିରେ ଆପଣଙ୍କ ଦେଖନ୍ତୁ କେତେ ପରସେଣ୍ଟ ପାଇଛନ୍ତି, ଇଅର୍ ପାସିଂ ଏଥିରେ ଆପଣଙ୍କର ସବୁ ଡିଟେଲ୍ସ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଲେଖିବା ପାଇଁ ପଡ଼ିବ, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଦେଖନ୍ତୁ ଆପଣଙ୍କୁ ଏଇ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଦେଖିପାରିବେ ଏଥିରେ ଆପଣଙ୍କର ଯାହାକି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର୍ ପାଇଁ ଆପଣଙ୍କର 9 ମାର୍ଚ୍ଚ 2024 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ 10 ମାର୍ଚ୍ଚ 2024 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏବଂ ଦେଖନ୍ତୁ ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କର 11 ମାର୍ଚ୍ଚ 2024 ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏବଂ ଦେଖନ୍ତୁ ଯେଉଁମାନେ ବି DO ପଦବୀରେ ନିଯୁକ୍ତି ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ଏଥିରେ ଆପଣଙ୍କର ଅଫିସିଆଲ ମେନ୍ସନ୍ ଆପଣଙ୍କର ତଳେ ଆପଣ ଦେଖିପାରିଥିବେ, ଦେଖନ୍ତୁ 23ଟି ଜିଲ୍ଲା ପାଇଁ ଆପଣଙ୍କର ନିଯୁକ୍ତି ରହିଅଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର DO ପାଇଁ ଆପଣଙ୍କର ପୋଷ୍ଟ ଭାକେନ୍ସି ରହୁଛି, ଆପଣମାନେ ଦେଖିପାରୁଥିବେ, ଏହାର ଲିଙ୍କ୍ ମଧ୍ୟ ମୋ ଟେଲିଗ୍ରାମ୍ ଗ୍ରୁପ୍ରେ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଭାକେନ୍ସି ରହିଛି, ଆପଣ ଦେଖିପାରୁଥିବେ, ଅନୁଗୁଳ ପାଇଁ ଦେଖନ୍ତୁ ଏଥିରେ ଆପଣ ଟୋଟାଲ ଆପଣଙ୍କ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଦେଖନ୍ତୁ ଏଥିରେ ଆପଣଙ୍କ ସବୁ ଜିଲ୍ଲା ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ ଯଦି ସବୁ କିଛି ଡାଉଟ୍ ରହିବ ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତ ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିପାରିଛି। ତ ଦେଖନ୍ତୁ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ, ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ପାଖରେ ଥିବା ବେଲକନକୁ ଦବାଇଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସହତ ଆପଣ ପାଇପାରିବି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।